ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ରାଶିଫଳ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ଏହି ଶ୍ରାବଣ ମାସର ପୂର୍ଣ୍ଣିମା ଦିନକୁ ଆମେ ରାକ୍ଷୀ ପୂର୍ଣ୍ଣିମା ବୋଲି ମାନିଥାଉ। ହିନ୍ଦୁ ଧର୍ମ ଅନୁସାରେ ଶ୍ରାବଣ ମାସର ପୂର୍ଣ୍ଣମୀ ରାକ୍ଷୀ ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ ବୋଲି ଆମେ ପାଳନ କରିଥାଉ। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠିକ୍ 7 ଦିନ ପରେ ଅଷ୍ଟମୀ ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆମେ ପାଳନ କରିଥାଉ। ହିନ୍ଦୁ ଧର୍ମ ଅନୁସାରେ ସବୁ ପର୍ବମାନଙ୍କ ମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ସବୁଠାରୁ ଅନ୍ୟତମ ମନାଯାଇଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ର ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଠିକ୍ ସେହିପରି ଏ ବର୍ଷ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଗଜ କେଶରୀ ଯୋଗ ବନିବାକୁ ଯାଉଅଛି, ଯାହାର ପ୍ରଭାବ କି 5 ଗୋଟି ରାଶିଚକ୍ରଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ସହିତ ଧନର ବର୍ଷା ହେବା ପାଇଁ ଯାଉଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ରାଶିମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଥାଏ। ଗ୍ରହ ନକ୍ଷତ୍ରମାନଙ୍କ ପରିବର୍ତ୍ତନରୁ ଜୀବନରେ ମଧ୍ୟ ବହୁତ ପ୍ରକାରର ପରିବର୍ତ୍ତନ ଆସିଥାଏ। ତା ସହିତ ଜୀବନରେ ସଫଳ ହେବା ନିତ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି। ପ୍ରତ୍ୟେକ ମଣିଷ ତାର ନିଜ କର୍ମ ଅନୁସାରେ ତାକୁ ଫଳ ମିଳିଥାଏ। ତା ସହିତ ମା ଲକ୍ଷ୍ମୀଙ୍କର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଏଇ 12 ଗୋଟି ରାଶିଚକ୍ରଙ୍କ ଉପରେ। ସେଥିମଧ୍ୟରୁ କିଛି ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସେମାନଙ୍କ କୁଣ୍ଡଳୀରେ ପଡ଼ୁଥିବାରୁ ପ୍ରତିଟି କାର୍ଯ୍ୟ ସକାରାତ୍ମକ ଭାବନା ସୃଷ୍ଟି ହେବା ପାଇଁ ଯାଉଛି ଏହିସବୁ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ଦର୍ଶକ ବନ୍ଧୁ, ଗ୍ରହ ଓ ନକ୍ଷତ୍ରଙ୍କ ପରିବର୍ତ୍ତନ କାରଣରୁ ମଣିଷ ଭାଗ୍ୟ ଖୋଲିଥାଏ। ତା ସହିତ ଏହାର ପ୍ରଭାବ ମଧ୍ୟ ରାଶିଚକ୍ର ଉପରେ ପଡ଼ିଥାଏ। ଯେଉଁ ବ୍ୟକ୍ତି ପରିଶ୍ରମ କରେ, ଯେତେ ପରିଶ୍ରମ କରୁନା କାହିଁକି, ତାର ଯଦି କୌଣସି ଶୁଭ ପ୍ରଭାବ ବା ଗ୍ରହ ନକ୍ଷତ୍ରଙ୍କର ଶୁଭ ଚଳନ ହୋଇନଥାଏ, ତ ସେ ଯେତେ ପରିଶ୍ରମ କଲେ ବା ଯେତେ ଚେଷ୍ଟା କରେ ତାକୁ କୌଣସି ଫଳ ମିଳିନଥାଏ। ଅତ୍ୟନ୍ତ ସେ ଜୀବନରେ ଭାଙ୍ଗି ପଡ଼ିଥାଏ ଏବଂ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିଥାଏ। ଏବଂ ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସହିତ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଶନିବାର ପଡ଼ୁଥିବାରୁ ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦ ମଧ୍ୟ ପଡ଼ିବାକୁ ଯାଉଅଛି 12 ଗୋଟି ରାଶିଚକ୍ର ଉପରେ। ଶନିଦେବ, ଯାହାକୁ ଆମେ ନ୍ୟାୟର ଦେବତା ବୋଲି ମାନିଥାଉ, ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ଶନିଦେବଙ୍କ ସ୍ଥିତି ଅତ୍ୟନ୍ତ ମଜବୁତ ଥାଏ, ସେ ବ୍ୟକ୍ତି ପ୍ରତିଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବା ସହିତ ଜୀବନର ସମସ୍ତ ଦୁଃଖ ଦୁର୍ଦ୍ଦଶା ସରିଯାଇଥାଏ ଏବଂ ସଫଳତା ହାତ ମୁଠାକୁ ଆସିଥାଏ। ତାଙ୍କ ଜୀବନରେ ଧନର ବର୍ଷା ହେବା ସହିତ କୋଟିପତି ବନିଯାଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ସ୍ୱୟଂ ପ୍ରଭୁ ଶନିଦେବଙ୍କର କୁପ୍ରଭାବ ପଡ଼ିଥାଏ, ସେ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରକାର ସଫଳତା ମିଳିନଥାଏ। ପ୍ରତିଟି କ୍ଷେତ୍ରରେ ସେ ସଫଳତା ହାତ ପାହାନ୍ତାରୁ ଛାଡ଼ିଥାଏ, ପ୍ରତିଟି ଦୁଃଖ ଦୁର୍ଦ୍ଦଶା ଭୋଗିଥାଏ ଏବଂ ସମସ୍ତ ସମସ୍ୟାକୁ ସାମ୍ନା। ତ ଦର୍ଶକ ବନ୍ଧୁ, ସେଥିପାଇଁ କୁହାଯାଏ କି ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ଯଦି ଆପଣଙ୍କ ରାଶିଚକ୍ର ଉପରେ ପଡ଼ିଥାଏ, ତ ଆପଣଙ୍କ ଜୀବନ ପ୍ରତିଟି କ୍ଷେତ୍ରରେ ସଫଳତା ମିଳିଥାଏ। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ ବଦଳିବାକୁ ଯାଉଅଛି ଭାଗ୍ୟ। ସ୍ୱୟଂ ପ୍ରଭୁ ଶନିଦେବଙ୍କର ଶୁଭ ଆଶୀର୍ବାଦ ପଡ଼ିବାକୁ ଯାଉଛି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ 12 ଗୋଟି ରାଶିଚକ୍ରଙ୍କ ଉପରେ। ସେଥିମଧ୍ୟରୁ କିଛି ଗୋଟି ରାଶିଚକ୍ର ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ, ଯାହାର ପ୍ରଭାବ କି ସେମାନଙ୍କ ଜୀବନ ଏବଂ କାର୍ଯ୍ୟକଳାପ ଉପରେ ପଡ଼ିବାକୁ ଯାଉଛି। ପ୍ରତିଟି କ୍ଷେତ୍ରରେ ସଫଳତା ପାଇବା ସହିତ ସମସ୍ତ ସୁଖ ଶାନ୍ତି ସମୃଦ୍ଧି ପାଇବାକୁ ଯାଉଛନ୍ତି କିଛି ଗୋଟି ଭାଗ୍ୟଶାଳୀ ରାଶି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ, ଯାହାକି ଏହି ରାକ୍ଷୀ ପୂର୍ଣ୍ଣିମାରେ ଗଜକେଶରୀ ଯୋଗ ବନିବାକୁ ଯାଉଅଛି। ସେଥିପାଇଁ ଅତ୍ୟନ୍ତ ଶୁଭ ବୋଲି ଆମେ ମାନିଥାଉ। ଏହି ଗଜକେଶରୀ ରାଜଯୋଗ ସହିତ ସ୍ୱୟଂ ପ୍ରଭୁ ଶନିଦେବଙ୍କର ଶୁଭ ଆଶୀର୍ବାଦ ପଡ଼ିବାକୁ ଯାଉଛି କିଛି ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ତ ଦର୍ଶକ ବନ୍ଧୁ, ହୁଏତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ତ ଏବେ ଆସନ୍ତୁ ଜାଣିବା ଏହି ପ୍ରଥମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ପ୍ରତିଟି କ୍ଷେତ୍ରରେ ଶୁଭ ଫଳ ପାଇବା ସହିତ ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ସୁନା ପରି ଚମକିବାକୁ ଯାଉଅଛି ଆପଣଙ୍କ ଜୀବନ। ଆପଣ ନିଜେ ପରିଶ୍ରମ ଦ୍ୱାରା ଉତ୍ତମ ଫଳ ପାଇବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଭଲ ରହିବା ସହିତ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟ ଅବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଆପଣଙ୍କ କୁଣ୍ଡଳୀରେ ଶନିଦେବଙ୍କ ସ୍ଥିତି ଅତ୍ୟନ୍ତ ମଜବୁତ ଥିବାରୁ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟା ସବୁ ଅନ୍ତ ଘଟିବା ପାଇଁ ଯାଉଅଛି। ସୁନା ପରି ଚମକିବାକୁ ଯାଉଛି ଆପଣଙ୍କ ଭାଗ୍ୟ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବାରୁ ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଛି। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବା ସହିତ ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ତା ସହିତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ବନଉଛି ଏବଂ ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ହୋଇପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବାକୁ ଯାଉଛି। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟା ସବୁ ଅନ୍ତ ଘଟିବା ପାଇଁ ଯାଉଅଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ସୁନା ପରି ଚମକିବାକୁ ଯାଉଛି ଆପଣଙ୍କ ଜୀବନ। ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ସମାଜ କଲ୍ୟାଣରେ ମନ ବଢ଼ାଇଥିବାରୁ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ହେବେ। କୌଣସି କ୍ଷେତ୍ରରୁ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲିବାକୁ ଯାଉଅଛି। ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ନୂତନ ଯାନ କିଣିବାର ଯୋଗ ବନୁଅଛି। ବିଦେଶ ଯାତ୍ରା କରିବା ଯୋଗ ବନିବା ସହିତ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟ ଅବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର କୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବା ସହିତ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ। ସ୍ୱୟଂ ପ୍ରଭୁ ଶନିଦେବଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ କୁଣ୍ଡଳୀରେ ପଡ଼ିଥିବାରୁ ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳତା ପ୍ରାପ୍ତି ହେବ। ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟା ସବୁ ଅନ୍ତ ଘଟିବା ପାଇଁ ଯାଉଅଛି। ଭାଗ୍ୟ ଆପଣଙ୍କୁ ପୁନଃ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି। ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବା ସହିତ ଆପଣଙ୍କ ଜୀବନର ସମସ୍ତ କାର୍ଯ୍ୟ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଦୀର୍ଘ ଦିନ ଧରି ଅଟକିଥିବା ବାକି ଦେୟ ଆପଣଙ୍କୁ ସହଜରେ ମିଳିଯିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବା ସହିତ ଦରମା ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ ଏବଂ ବିଦେଶ ଯାତ୍ରା କରିବାର ଯୋଗ ବନୁଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ରାଶି। ମୀନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ। ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦ ଆପଣଙ୍କ କୁଣ୍ଡଳରେ ଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ହେବା ପାଇଁ ଯାଉଛି। ଦୀର୍ଘ ଦିନ ଧରି ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ତା ସହିତ କୌଣସି କାର୍ଯ୍ୟ ଆପଣଙ୍କର ଅଟକିଥିଲା, ସମସ୍ତ କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ଲାଗି ରହିଥିବା ଦୀର୍ଘ ଦିନର ଦୁଃଖ, କଷ୍ଟ, ସମସ୍ୟା ସବୁ ଅନ୍ତ ଘଟିବା ସହିତ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ସୁନା ପରି ଚମକିବାକୁ ଯାଉଛି ଆପଣଙ୍କ ଜୀବନ। ପ୍ରତିଟି କ୍ଷେତ୍ରରେ ସଫଳତା ପାଇବା ସହିତ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ଲାଗି ରହିଥିବା କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟ ଅବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଆର୍ଥିକ ସମସ୍ୟା ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ତା ସହିତ ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ହୋଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପ୍ରାପ୍ତି ହେବେ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ ଏବଂ ନୂତନ ଚାକିରି ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଅଛି। ତା ସହିତ ଦରମା ମଧ୍ୟ ବୃଦ୍ଧି ପାଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରି ପାଇବେ ଏବଂ ନୂତନ ଗୃହ ପ୍ରବେଶ କରିବାର ଯୋଗ ବନୁଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ। ତ ଦର୍ଶକ ବନ୍ଧୁ, ଏହିସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ, ଯାହାକି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଗଜକେଶରୀ ଯୋଗ ବନିବାକୁ ଯାଉଥିବାରୁ ଏହି ଭାଗ୍ୟଶାଳୀ 5 ଗୋଟି ରାଶିଚକ୍ରଙ୍କ ଜୀବନରେ ଧନର ବର୍ଷା ହେବା ପାଇଁ ଯାଉଅଛି। ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ ଏବଂ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ପ୍ରଭୁ ଶନିଦେବ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।